ये कौन? काजू फिल्ड बारी ତା ଭିତରେ ଗୋଟା କ'ଣ ପତ୍ର ସେଟା ସାପ ରୁହନ୍ତି ତାଙ୍କର। अच्छा ओल्हेक जाए पड़े कि ନାଇଁ आसला पुणी आसी हम? ହଁ ଆସିବ ଆଉଟା ବାଟ ଜଙ୍ଗଲ ଗୋଟେ ଅଛି ସେ ଯେଉଁ ଆଉଟା ମନ୍ଦିର କହୁଥିଲେ ଜଙ୍ଗଲ ଗୋଟେ ଗଲେ ହବ ତ? केते उंचा पहाड़टा पहाड़ तलू खसचे कौन बैलेंस दरकार टिके हो ଖୋଳି ଦେଇଛନ୍ତି ମାମୁଁ कादो है नहीं सेठी किसी नहीं कि ना ना मु कहली मूर्ति हेरिका किसी नहीं ମୂର୍ତ୍ତି ନାହିଁ ପାହାଡ଼ ଦୁଇଟା ମାନେ ଗୋଟେ ପାହାଡ଼ ବଢ଼ୁଛି ଆଉ ଗୋଟେ କମୁଛି कौ जगार ସେଇ ଭିତରେ ବର ଅଛି चलना चलना शूटिंग प्लेस था किंतु ସୁଟିଂ ହେଉଛି ଏଇଟା ଏଇଟା ଭଣଜା ଭିତରେ ଗୋଟେ ପାହାଡ଼ ବଢ଼ି ବଢ଼ି ଗୋଟେ ପାହାଡ଼ ଭିତରେ ଆଉ କମି କମି आ गोटे कोटी ଆଉ ଗୋଟେ ସେ ଭିତରେ ବର ଅଛି ଭିତରେ बरगछ भितर ଏଇଟା ବଢ଼ୁଛି ସେଇଟା ସେଇ ପାହାଡ଼ଟା को पहाड़ ସେଇ ଭିତରେ ଯେଉଁ ପାହାଡ଼ हाँ ସେଇ से कमुचे ସେଇଟା କମୁଛି एटा बढ़ुचे सेटा कमुचे ना କେଡ଼େଟା ସେଇଟା କେଡ଼େ ये जो देखा हो तो ये जो ये हूँ ये मामू ये भणजा मामू कमुचंती अच्छा आ से जो मंडपटा यज्ञ स्थली ना এটা কোন টুরিस्ट प्लेस হ্যাঁ সেটা টুরিଷ୍ଟ ଏବେ ହେଇଯାଇଛି ଆଉ ବୁଲାବୁଲି ଭଲ ଜାଗା ହେଇଯାଏ ଠାକୁରଙ୍କର ଏଇ ଜାଗାରେ ଏଥର କରତେ କ'ଣ ଥବ କଥା ଆମେ ଜାଣିନି ଭଲରେ ନାଇଁ ପା ଥୁଆ ହେଇଛି ବୋଟଲ ହେରିକା ବୋତଲ ଏବେ କ'ଣ ପୂଜା ହେଉଛି ନା ଫିଷ୍ଟ ଫିଷ୍ଟ କରିକି ବୋତଲ अच्छा ଏଠି କ'ଣ ଅଛି ବାଟଟା अच्छा ଗଛ ଓଳ ଫୋଳ ହେଇକି
ହୁଁ ସେଇ ଗୋଟେ ହେଇକି ଏଠି ଲେଖା ହେଇଛି କ'ଣ ଆମିଷ ନିଷେଧ। ସୂର୍ଯ୍ୟଙ୍କର କିରଣଟା ବାଗେଇକି ପଡ଼ୁଛି। ଆକ୍ଚୁଆଲି ଏଇଟା ସୁଟିଂ ପ୍ଲେସ୍। ଲୋକ ଜାଣିଲେଣି ହୁଁ ସୁଟିଂ ଫୁଟିଂ କରିବାକୁ ଯାଇଥିଲେ ସୁଟିଂ କରିବାକୁ। ଫିଲ୍ମ ସୁଟିଂ ହେଉଛି ବୋଧେ ନାଇଁ? ହଉ ଆଗେଇବା। ଝରଣା ଜୋର ନୁହଁ ସୁଟିଂ ପ୍ଲେ ଆଉଟା ବି ସିଆଡ଼େ ସୁଟିଂ ଝରଣା ଭିତରେ ବ୍ରଣ ଭିତରେ ସେପଟେ ଯିବାକୁ ପଡ଼ିବ କେତେ ବାଟ।